ଅନୁପାତ କ'ଣ ନା ପଦାର୍ଥ ଗୁଡ଼ିକର ତୁଳନାତ୍ମକ ଅର୍ଥରେ ଅନୁପାତ ବ୍ୟବହାର କରାଯାଏ। ଆମେ ପଦାର୍ଥ ଗୁଡ଼ିକୁ ତୁଳନା କରିଥାଉ, ସେହି ତୁଳନା କରିବାକୁ ଆମେ ଅନୁପାତ ଆକାରରେ ଦର୍ଶାଉ। ତୁଳନା କରିବାକୁ ହେଲେ ତୁଳନୀୟ ବସ୍ତୁ ଗୁଡ଼ିକ ଏକ ଜାତୀୟ ବା ଏକ ପ୍ରକାରର ହେବା ଆବଶ୍ୟକ। ଏହାର ଅର୍ଥ କ'ଣ? ଯଦି ତୁମକୁ ତୁଳନା କରିବାର ଅଛି ବସ୍ତୁ ଗୁଡ଼ିକ ମଧ୍ୟରେ, ତାହେଲେ ସେହି ବସ୍ତୁ ଗୁଡ଼ିକ ଏକ ଜାତୀୟ ବା ଏକ ପ୍ରକାର ହେବା ଆବଶ୍ୟକ। ମନେକର ଆମେ ସୋଫା ଗୁଡ଼ିକୁ ତୁଳନା କରୁଛେ, ତାହେଲେ ଆମେ ସବୁ ସୋଫା ନେବା। ଯଦି ଆମେ ମନେକର ଖେଳ ସାମଗ୍ରୀ ତୁଳନା କରୁଛେ, ତାହେଲେ ଆମେ ଖେଳ ସାମଗ୍ରୀ ଗୁଡ଼ିକ ନେବା। ଯଦି ଆମେ ମନେକର କିଛି ମାପ କରୁଥିବା ରାଶି ଗୁଡ଼ିକ ନେବା, ଯେପରି ଆମେ ମିଟର ଦୂରତା ମାପିବା ପାଇଁ ନେଇପାରିବା, ସମୟ ମାପିବା ପାଇଁ ସେକେଣ୍ଡ ନେଇପାରିବା, ତେବେ ଆମେ ମିଟରକୁ ମିଟର ସାଙ୍ଗରେ ତୁଳନା କରିବା, ଟାଇମକୁ ଟାଇମ ସହିତ ତୁଳନା କରିବା। ଓଜନକୁ ଯଦି ଆମେ କିଲୋଗ୍ରାମରେ ମାପିବା, ଓଜନକୁ ଯେଉଁ ଆମେ କିଲୋଗ୍ରାମରେ ମାପୁଛେ, ଆମେ କିଲୋଗ୍ରାମକୁ କିଲୋଗ୍ରାମ ସହିତ ତୁଳନା କରିବା। କିଲୋଗ୍ରାମକୁ ଆଉ ଟାଇମ ସହିତ ତୁଳନା କରିବାନି, କି ଆମେ ଟାଇମକୁ ଦୂରତା ମିଟର ସହିତ ତୁଳନା କରିପାରିବାନି। ଯେଉଁ ଏକକ ବା ଯେଉଁ ରାଶିକୁ ଆମେ ତୁଳନା କରିବା, ସେହି ରାଶିର ବା ସେହି ଜାତୀୟ ବା ସେହି ପ୍ରକାରର ହେବା ଆବଶ୍ୟକ। ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ମନେକର ଆମେ ଦୁଇଟି ରାଶିକୁ ତୁଳନା କରୁଛେ। ସେ ଦୁଇଟି ରାଶି ହେଉଛି 30 ମିଟର ଆଉ 6 ମିଟର। ସେହି ଦୁଇଟି ରାଶି ମଧ୍ୟରୁ ପ୍ରଥମ ରାଶି ଯେଉଁ ଅଛି 30 ମିଟର, ତାହା ଦ୍ୱିତୀୟ ରାଶି 6 ମିଟର ଠାରୁ କେତେ ଗୁଣ ମାନେ 30 6ର କେତେ ଗୁଣ, କେତେ ଅଂଶ ମାନେ 30ର 6 କେତେ ଅଂଶ। ମନେକର 30କୁ ଆମେ 6ରେ ହରିଲେ 5 ଆନ୍ସର ବାହାରିଲା। ଆମେ କହିବା 30 6ର 5 ଗୁଣ। ଆଉ 30ର 6 କେତେ ଅଂଶ ନା 1/5 ଅଂଶ। ଓକେ। ତାପରେ ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, କାହା ଦ୍ୱାରା ବ୍ୟକ୍ତ ହେଲା? ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଏଠାରେ ଆମକୁ ଯେଉଁ ମିଳିଲା 5 ଆଉ 1, 1 କ'ଣ? 1 କେମିତି ଆସିଲା? ଆମେ ଯେତେବେଳେ 30କୁ 6ରେ ହରିଲେ, 6 କେ 6, 6 ପଞ୍ଚା 30, 5 ଅନୁପାତ 1, 5 ଅନୁପାତ 1 ଆମକୁ ମିଳିଲା। 30 6ର 5 ଗୁଣ, 6 30ର 1/5 ଅଂଶ। ଏଠାରେ ଆମକୁ 30 ଓ 6ର ତୁଳନାରେ ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହେଲା 5 ଆଉ 1, ତାହାକୁ ଏଇ 30 ଆଉ 6କୁ ଆମେ ଲେଖିପାରିଲେ 5 ଆଉ 1ର ଅନୁପାତ। ଆମେ 30 ପ୍ରଥମ ରାଶି ଦ୍ୱିତୀୟ ରାଶି ନେଲେ 6 ମିଟର, 30 ଅନୁପାତ 6 ଆମେ ଯେଉଁ ବାହାର କଲେ, ତାକୁ ଆମେ କହୁଛେ ଅନୁପାତ। କ'ଣ ବାହାରିଲା ଆମର? 5 ଅନୁପାତ 6, 30/6, 30/6, ବା ଆମେ ଆକୁ 5 ଅନୁପାତ 1 ଲେଖିପାରୁଛେ। 30 ମିଟର ଓ 6 ମିଟର ଏହି ସମଜାତୀୟ ରାଶି ଦ୍ୱୟକୁ ତୁଳନା କଲେ ଦେଖାଯାଏ ଯେ 30 ମିଟର 6 ମିଟର 5 ଗୁଣ, ତେଣୁ 30 ମିଟର ଓ 6 ମିଟର ମଧ୍ୟସ୍ଥ ଅନୁପାତ ହେଉଛି 30/6 ବା 5 ଅନୁପାତ 1। ତାପରେ ଅଛି 25 ପଇସା 1 ଟଙ୍କା ବା 100 ପଇସାର ଅନୁପାତ, 25/100 ବା 1 ଅନୁପାତ 4। ଦେଖ, ମିଟରକୁ ମିଟର ସମଜାତୀୟ ରାଶି ଆମେ ତୁଳନା କରୁଛେ ନା ନାହିଁ, ଅନୁପାତ ନେଉଛେ ନା ନାହିଁ। ପଇସା ଟଙ୍କା ବି କ'ଣ? ସେଇ ପଇସା ଜାତୀୟ, ମାନେ ପଇସା ଗ୍ରୁପରେ ଯାଉଛି, ଯେ ଆମେ କ୍ରୟ ବିକ୍ରୟ କରିବା ପାଇଁ ଯେଉଁ ଏକକ ଦ୍ୱାରା ଆମେ ଟଙ୍କା ପଇସା ମାଧ୍ୟମରେ ଯେଉଁ
क्रय विक्रय करुछे आमे पैसा टंका को आमे पैसा रे भी कन्वर्ट कले एठारे 100 पैसा जेपरि आमे कोन पैसा और पैसा रो अनुपात आमे बाहर करि परिबा जेपरि एठारे मीटर मीटर रो अनुपात बाहरी छि 25 पैसा आउ 1 टंका बा 100 पैसा रो अनुपात हेउछि 25/100 25/100 बा 1:4 1:4 केमते हला 25 के 25 25 100